ଖଣ୍ଡଗିରି କୁମ୍ଭମେଳା। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ତପୋଭୂମି ଖଣ୍ଡଗିରିଠାରେ ଅନୁଷ୍ଠିତ ହୁଏ କୁମ୍ଭମେଳା। ଜନସମାଗମ ଲୀଳାଖେଳା। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ତପୋଭୂମି ଖଣ୍ଡଗିରିଠାରେ ଅନୁଷ୍ଠିତ ହୁଏ କୁମ୍ଭମେଳା। ଜନସମାଗମ ଲୀଳାଖେଳା। ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାଠାରେ ବୁଡ଼ ଏକ ପକାଇବା ପରେ ହୋଇଥାଏ ଯଜ୍ଞର ଆରମ୍ଭ। ପୂର୍ଣ୍ଣାହୁତି ପୁନେଇ ପରବ। ହୋଇଥାଏ ଯଜ୍ଞର ଆରମ୍ଭ। ପୂର୍ଣ୍ଣାହୁତି ପୁନେଇ ପରବ। ଗିରିଗହ୍ୱରରେ ସାଧୁ ସନ୍ଥ ଜପଯଜ୍ଞ ପାଦଦେଶେ ଯାତ୍ରାର ସମର। ଯାହା ଅଟେ ସର୍ବପୁରାତନ ସ୍ୱପ୍ନେ ସଜା ଜୀବନ ଦର୍ଶନ। ଯାହା ଅଟେ ସର୍ବପୁରାତନ ସ୍ୱପ୍ନେ ସଜା ଜୀବନ ଦର୍ଶନ। ଅନ୍ୟ ଆକର୍ଷଣ ଖାରବେଳ ମହୋତ୍ସବ କହେ ଐର ଖାରବେଳ କଥା। ଲେଖା ଅଛି କେତେ କେତେ ଶିଳାଲିପି ଅମଳିନ ରହିଛି ଅଦ୍ୟାପି। ଲେଖା ଅଛି କେତେ କେତେ ଶିଳାଲିପି ଅମଳିନ ରହିଛି ଅଦ୍ୟାପି। ପାହାଡ଼ର ଶିଖରରେ ମାତା ବାରଭୁଜା। ପାହାଡ଼ର ଶିଖରରେ ମାତା ବାରଭୁଜା। ଯଜ୍ଞପୂଜା ସହ ସାଜସଜା। ଗୁପ୍ତଗଙ୍ଗା ଆକାଶ ଗଙ୍ଗାର ପୂତଜଳ ମାରମସ୍ତକର। ଗୁପ୍ତଗଙ୍ଗା ଆକାଶ ଗଙ୍ଗାର ପୂତଜଳ ମାରମସ୍ତକର। ଅନୁଷ୍ଠିତ ହୁଏ କୁମ୍ଭମେଳା। ଜନସମାଗମ ଲୀଳାଖେଳା।